এপরি কিছে স্বাধীনতা সংগ্রামী থলে যে মানকি প্রভু যিসু বিশ্বাস করু থলে তানু আজিৰ ভিডিঅৰ আমি কিছে খ্ৰিষ্টিয়ান স্বাধীনতা সংগ্রামী মানক বিচাৰা আমি চিন্তা কৰিব। তানক বিচাৰা মে আলোচনা কৰিব। আৰু সমান কিয়ে অসমানে দেশৰ পই স্বাধীনতা পছলে সমানকৰ অবদান কন আছে। আমি আজি সমানকৰ বিষয়ে আমি জানিব।

ଆଉ ତୀତସ ମହାତ୍ମା ଗାନ୍ଧୀଙ୍କ ଦ୍ଵାରା ସମ୍ମାନ ପ୍ରାପ୍ତ ହୋଇଥିଲେ ଆଉ ତୀତସ ମହାତ୍ମା ଗାନ୍ଧୀଙ୍କର ସାବରମତୀ ଆଶ୍ରମରେ କାମ କରିଥିଲେ ଆଉ ତାଙ୍କର ବିବାହ ପରେ ତାଙ୍କ ସ୍ତ୍ରୀ ଅନ ମଧ୍ୟ ମହାତ୍ମା ଗାନ୍ଧୀଙ୍କର ସାବରମତୀ ଆଶ୍ରମରେ ଯୋଗଦାନ ଦେଇଥିଲେ ତସଙ୍କର ସ୍ତ୍ରୀ ଅନବାହର ସ୍ୱର୍ଣ୍ଣ ଅଳଙ୍କାର ସାବରମତୀ ଆଶ୍ରମକୁ ଦାନ କରିଦେଇଥିଲେ ସେ ମହାତ୍ମା ଗାନ୍ଧୀଙ୍କ ସହିତ ମିଶି ସତ୍ୟାଗ୍ରହରେ ଯୋଗଦାନ ଦେଇଥିଲେ ଯେଉଁଟାକି ଥିଲା ଲବଣ ସତ୍ୟାଗ୍ରହ ଆଉ ବିଦେଶୀ ବସ୍ତ୍ର ବର୍ଜନରେ ସେ ବ୍ରିଟିଶ ପୋଷାକ ଗୁଡ଼ିକ ମଧ୍ୟ ପୋଡ଼ି ଦେଇଥିଲେ ଏବଂ ହଜାର ଉର୍ଦ୍ଧ କେରଳବାସୀଙ୍କୁ ଭାଷଣ ଦ୍ଵାରା ଉଦ୍ବୋଧନ ଦେଇଥିଲେ ଆଉ ଉଣେଇଶହ ତିରିଶରୁ ଉଣେଇଶହ ଆଉ ଖ୍ରୀଷ୍ଟିଆନ ମାନଙ୍କର ଲିଡର ବା ଲିଡର ଭାବରେ ସେ ଜଣାଶୁଣା ଥିଲେ ଆଉ ବେଙ୍ଗାଲୋରରେ ସେ ଜଣେ ଲୟର ଥିଲେ ଆଉ ସେ ଖ୍ରୀଷ୍ଟ ଧର୍ମକୁ ଅନୁସରଣ କରିଥିଲେ ଅର୍ଥାତ୍ ପ୍ରଭୁ ଯୀ ଶୁଖ୍ରୀଷ୍ଟଙ୍କୁ ସେ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିଲେ ଆଉ ସିଏ ଜାତୀୟ ନ୍ୟାସନାଲ କଂଗ୍ରେସର ମଧ୍ୟ ସେ ଜଣେ ସଦସ୍ୟ ଥିଲେ ଆଉ ସେ ଜଣେ ଆଉ ଯାହା କୁହାଯାଉଥିଲା ବାନାର୍ଜୀ ବୋଲି ମଧ୍ୟ ତାଙ୍କୁ କୁହାଯାଉଥିଲା ଆପଣମାନେ ଜାଣିଥିବା ରେଭେରେନ୍ ଶବ୍ଦଟି ପାଳକ ମାନଙ୍କର ନାମ ପୂର୍ବରୁ ବ୍ୟବହାର ହେଇଥାଏ ଆଉ ଅଠରଶହ ଅଣାନବେ ରେ ସେ ଜାତୀୟ ଆନ୍ଦୋଳନରେ ଭାଗ ନେଇଥିଲେ

স্বদেশী আন্দোলন যোগদান করে আসে নিজ পতন মাধ্যমে জাতীয়তা ভারতের স্বাধীনতা প্রাণপণ সে চেষ্টা করে তাপরে নম্বর চার দেখা জর্জ জোসেফ জর্জ জোসেফ আর্জ জোসেফ আের আহৎমা গান্ধী মিশি ସେ ଆନ୍ଦୋଳନ କରିଥିଲେ ଉଣେଇଶହ ଶକ୍ତିଶାଳୀ ଥିଲା ଆଉ ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ ସେ ଭାଗ ଦେଇଥିଲେ ଆଉ ତାଙ୍କୁ ତାଙ୍କୁ ସେଥିପାଇଁ ଜେଲକୁ ମଧ୍ୟ ଯିବାକୁ ପଡିଥିଲା ଉଣେଇଶହ ବାଇଶ ମସିହାରେ ତାଙ୍କୁ ଆରେଷ୍ଟ କରାହୋଇଥିଲା আরেস করা হয়ে তা ল রাখা যাই যে ভারত স্বাধীনতা সংগ্রামী জবহর নেহরু মহাদ পুরুষো টণ্ডন এবং দেবদাস গান্ধী যত গান্ধী পুত্র সত্যাগহ সে যোগদান করে সে নিমে ମାଡ଼ ଖାଇଥିଲେ ଆଉ ସେଥି ନିମନ୍ତେ ତାକୁ ଜେଲ ମଧ୍ୟ ହେଇଥିଲା ଇଏ ଗଲା ଜର୍ଜ ଜୋସେଫ୍ ବର୍ତ୍ତମାନ ପାଞ୍ଚ ନମ୍ବରରେ ଆମେ ଆସିବା ପଣ୍ଡିତ ରମାବାହିରସ୍ଵତୀ ପଣ୍ଡିତ ରମାବାହିରସ୍ଵତୀ ଅଠରଶହ ଅଣାନବେରେ ନ୍ୟାସନାଲ କଂଗ୍ରେସରେ ଯୋଗଦାନ କରିଥିଲେ ଆଉ ସ୍ୱାଧୀନତା ସଂଗ୍ରାମରେ ସେ ଅଂଶଗ୍ରହଣ କରିଥିଲେ ସେ ଜଣେ ଲେଖିକା ଥିଲେ ପତ୍ର ଥିଲେ ସେ ଅନେକ ବହି ରଚନା କରିଥିଲେ সেমধ্যে বিখ্যাত পুস্তক লা বাইবেল কু হিব্রু গ্রীক ভাষার মরাঠি ভাষার অনুবাদ করে অয়ানব্বরী যেতে সে সময় রমাবাই কন করে মহারাষ্ট্রিফ এবং হাজার রু ঊর্ধ্ব স্ত্রী এবং পিল উদ্ধার করে মুক্তি মিশন ক কাৰণ অনেক অ পেলা মানে উদ্ধাৰ পাই উনৈশ মচৰশ ৰ ଏବଂ ଅନ୍ୟ ମହିଳା ମାନଙ୍କ ଠାରୁ ସେ ଅନେକ ସମ୍ମାନ ମଧ୍ୟ ପାଇଥିଲେ ଉଣେଇଶହ କରିଥିଲେ ଏହି ଉତ୍ପାଦ ତାଙ୍କୁ ପ୍ରଦାନ କରାଯାଇଥିଲା ଆଉ ନମ୍ବର ଛଅ ନମ୍ବର ଛଅ ହଉଛି ଜନ୍ମଗ୍ରହଣ କରିଥିଲେ ଆଉ ଉଣେଇଶହ ଅଣାଅଶୀ ମସିହାରେ ସେ ମୃତ୍ୟୁବରଣ କରିଥିଲେ ଆଉ ସେ ଜଣେ ଥିଲେ ମଧ୍ୟ ସ୍ଵାଧୀନତା ସଂଗ୍ରାମୀ ସଂଗ୍ରାମୀ ଆଉ ମହାତ୍ମା ଗାନ୍ଧୀଙ୍କର ଆଇଡିଆ ଦ୍ଵାରା ସେ ଅନୁପ୍ରାଣିତ ଥିଲେ ଯୁବ ଆନ୍ଦୋଳନର ଉଦାହରଣ ଥିଲେ ଆଉ ଜାତୀୟ ଆନ୍ଦୋଳନରେ ନିଜକୁ ସମ୍ପୂର୍ଣ୍ଣ ଉତ୍ସର୍ଗ କରିଦେଇଥିଲେ ଆଉ ନିଜର ଚାକିରି ଛାଡି ଦେଇଥିଲେ ଆଉ ସେ ଜଣେ ସାମ୍ବାଦିକ ଥିଲେ ଏବଂ ସେ ସମ୍ପୂର୍ଣ୍ଣ ଜୀବନ ଭାରତ କିପରି ଆନ୍ଦୋଳନ ହେବ ସେଇ ଦିଗରେ ସେ ବିତେଇଥିଲେ ଆଉ ସାତ ନମ୍ବର

ବିଦ୍ରୋହ କରିବାକୁ ତାଙ୍କୁ ଆରେଷ୍ଟ କରାଗଲା ଆଉ ତାଙ୍କୁ ଜେଲ୍ ଭିତରେ ଭର୍ତ୍ତି କରାଗଲା ଆଉ ଏହାକୁ ଛାଡ଼ିଦେଲେ ଆହୁରି ଅନେକ ଖ୍ରୀଷ୍ଟିଆନ ସ୍ୱାଧୀନତା ସଂଗ୍ରାମୀ ମାନେ ସେମାନେ ମଧ୍ୟ ଥିଲେ ଯେଉଁମାନେ କି ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଭାରତ ଛାଡ଼ ଭାରତ ଛାଡ଼ ଆନ୍ଦୋଳନରେ ସେମାନେ ଯୋଗଦାନ କରିଥିଲେ ତେବେ ବନ୍ଧୁଗଣ ଆମର

ଆଉ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ କରିବେ କାରଣ ଆମେମାନେ ମଧ୍ୟ ଜାଣିବା ଦରକାର ଯେ ଆମର ପ୍ରଭୁଙ୍କର ଲୋକମାନେ ମଧ୍ୟ ସେମାନେ ବି ଭାରତ ପାଇଁ କାମ କରିଛନ୍ତି ସେମାନେ ବି ଭାରତ ସ୍ଵାଧୀନତା ହେବା ଅବସରରେ ସେମାନଙ୍କର ବି ହାତ ଅଛି ତେବେ ସମସ୍ତଙ୍କୁ ଖ୍ରୀଷ୍ଟପ୍ରେମରେ ମୋର ଆନ୍ତରିକ ନମସ୍କାର ପ୍ରିୟ ବନ୍ଧୁଗଣ ପୁରୀ ଦେଖାହବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଅଧ୍ୟାୟରେ ସେ ପର୍ଯ୍ୟନ୍ତ समस्त कृष्ण प्रेम आन्तरिक नमस्कार, नमस्कार।